ଅସହାୟ ବସୁଧା ଯୋଜନା ବେଆଇନ ପ୍ରକଳ୍ପ ନିର୍ମାଣ କରି ହରଡଘଣାରେ କମ୍ପାନୀ ପ୍ରକଳ୍ପ ନିର୍ମାଣ ପରେ ବି ହୋଇପାରୁନି କାର୍ଯ୍ୟକାରୀ। ଏ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ଗାଁରେ ଥିବା ଗ୍ରାମ୍ୟ ଜଙ୍ଗଲରେ ବସୁଧା ଯୋଜନାରେ 241 କୋଟି ଟଙ୍କାରେ ନିର୍ମିତ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପର ବାସ୍ତବ ଚିତ୍ର। ସରକାରଙ୍କ ବସୁଧା ଯୋଜନାରେ ପିଇବା ପାଣି ଯୋଗାଇ ଦେବା ପାଇଁ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବେଆଇନ ଭାବେ କୌଣସି ଏନ୍ଜିଓ ନଥାଇ ତରବରିଆ ଭାବେ ଗ୍ରାମ୍ୟ ଜଙ୍ଗଲ ଜମିରେ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିଥିଲେ ମଣିକୁଣ୍ଡା ଗ୍ରାମବାସୀ। ତେବେ ଏହାକୁ ଖାତିର ନକରି ଶାସକ ଦଳର କିଛି ବ୍ୟକ୍ତି ଓ ଠିକାଦାର ଜବରଦସ୍ତ ପ୍ରକଳ୍ପ ନିର୍ମାଣ କରିଥିଲେ। ଏହାକୁ ପ୍ରତିବାଦ କରି ସୂଚନା ଅଧିକାର କର୍ମୀ ଏନ୍ଜିଟିରେ ମାମଲା ରୁଜୁ କରିଥିଲେ। ପରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ନିର୍ମାଣ କରୁଥିବା କମ୍ପାନୀକୁ ନୋଟିସ୍ ଜାରି କରି ପ୍ରକଳ୍ପ ନିର୍ମାଣରେ ରୋକ୍ ଲଗାଯାଇଛି। ପ୍ରୋଜେକ୍ଟର ସ୍ଥିତି ତ ସମ୍ପୂର୍ଣ୍ଣ ଭାବେ ଏନ୍ଜିଟି ବନ୍ଦ କରିଥିଲା ପ୍ରୋଜେକ୍ଟକୁ। ତା'ପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ସେକେଣ୍ଡ ଟାଇମ୍ ତାଙ୍କ ପାଖକୁ ଯାଇ ପହଞ୍ଚିଲେ ଏନ୍ଜିଟି ତାଙ୍କୁ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଏତିକି 84 ଲକ୍ଷ ଟଙ୍କା ଜୋରିମାନା ସହ ଜଙ୍ଗଲ ବଡ଼ପାଳ ଠାରେ ସୃଷ୍ଟି କରିବେ, ସୃଷ୍ଟି କରିସାରିଲା ପରେ ମଣିକୁଣ୍ଡାରେ ଏଠି ପାନୀୟ ପ୍ରକଳ୍ପ କରିବେ। ବେଆଇନ ନିର୍ମାଣ ପାଇଁ କମ୍ପାନୀ ଉପରେ 84,52,000 ଜୋରିମାନା ପଡ଼ିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର 200ରୁ ଉର୍ଦ୍ଧ୍ୱ ଗାଁକୁ ମଧୁର ଜଳ ଯୋଗାଣ ହୋଇଥାନ୍ତା। ତେବେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ଥିବାରୁ ହାରାସ ହୋଇପଡ଼ିଛନ୍ତି ସାଧାରଣ ଜନତା। ଆଉ ଖୁସିର କଥା, ମାନ୍ୟବର ଏନ୍ଜିଟି ମଧ୍ୟ ରାୟ ପ୍ରଦାନ କରିଛନ୍ତି ଯେ ପ୍ରଥମ କିସ୍ତିରେ 87 ଲକ୍ଷ ଟଙ୍କା ଜୋରିମାନା ଦେବେ, ଆଉ ଯେଉଁ ଅଧିକାରୀ ରେସ୍ପନ୍ସିବଲ୍ ଫର୍ ଦିସ୍ ଇନ୍ସିଡେଣ୍ଟ, ଏହା ପାଇଁ ଯିଏ ଦାୟୀ ତାଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ମାନ୍ୟବର ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସମ ପରିମାଣରେ 3 ଏକର ଜାଗା ଅଲଗା ଜାଗାରେ ଜଙ୍ଗଲ ସୃଷ୍ଟି କରିସାରିଲା ପରେ ଏଠି ପ୍ରୋଜେକ୍ଟ କରିବା ପାଇଁ ଅନୁମତି ଦିଆଯିବ ବୋଲି ସର୍ତ୍ତରେ ଲେଖା ହେଇଛି। ମାନେ କିଛି କୌଣସି ଆଇନ କାନୁନକୁ ନ ମାନି ଏ ଯେଉଁ କଣ୍ଟ୍ରାକ୍ଟରି କରିବା ବିକାଶର ନାଁରେ ଆମ ଗାଁ ଗହଳିରେ ରହୁଥିବା ମାନେ ଅର୍ଦ୍ଧଶିକ୍ଷିତ ଅଶିକ୍ଷିତ ମଣିଷମାନଙ୍କୁ ବିକାଶର ଚିତ୍ର ଦେଖେଇ ଏ ଯେଉଁ କଣ୍ଟ୍ରାକ୍ଟରି କରୁଛନ୍ତି ବିଜୁ ଜନତା ଦଳ ଦୀର୍ଘ ଦିନ ଧରି, ଇଏ ବେନିୟମ ଭାବରେ ଇଏ ସବୁ ବନ୍ଦ ହେବା ଉଚିତ। ଏଠି ପ୍ରଶ୍ନ ଉଠୁଛି, ବସୁଧା ଯୋଜନାରେ କେମିତି ଆରମ୍ଭ ହେଲା ବେଆଇନ କାମ? ପ୍ରକଳ୍ପ କାମ ଚାଲିଥିବା ବେଳେ କ'ଣ କରୁଥିଲା ପ୍ରଶାସନ? ବନ୍ଦ ପଡ଼ିଥିବା ପ୍ରକଳ୍ପ କେବେ ହେବ କାର୍ଯ୍ୟକାରୀ? ଅଞ୍ଚଳବାସୀଙ୍କୁ କେବେ ମିଳିବ ପାନୀୟ ଜଳର ସୁବିଧା? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ କ୍ୟାମେରା ପର୍ସନ ଉମେଶ ମହାରଣା, ଅର୍ଗସ ନ୍ୟୁଜ।